ଓଜନ ହ୍ରାସ ପାଇଁ ଡିଟକ୍ସ ପାନୀୟଗୁଡ଼ିକ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ଏହା ପିଇବା ଦ୍ୱାରା ହଜମ ପ୍ରକ୍ରିୟା ଏବଂ ହଜମ ଶକ୍ତି ସୁସ୍ଥ ରୁହେ। ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ଡିଟକ୍ସ ପାନୀୟ ମଧ୍ୟ ବହୁତ ପ୍ରକାରରେ ସାହାଯ୍ୟ କରିଥାଏ। ଏହା ଶରୀରର ମେଟାବଲିଜିମ୍ ହାରକୁ ବୃଦ୍ଧି କରେ। ଯଦିଓ ଆପଣ ଡାଏଟିଂ କରୁଛନ୍ତି, ତଥାପି ମଧ୍ୟ ଡିଟକ୍ସ ପାନୀୟ ଆପଣଙ୍କ ପାଇଁ ଲାଭଦାୟୀ ହେବ। ତେବେ କ'ଣ କ'ଣ ବ୍ୟବହାର କରିବେ ଜାଣି ରଖନ୍ତୁ। ଆପଣ ନିଜ ଖାଦ୍ୟରେ ଧନିଆ ପାଣି, ଜିରା ଲେମ୍ବୁ ପାଣି ଏବଂ ମହୁ ସହିତ ଚିନାବାଦାମ ପାଣି ପିଇପାରିବେ। ଏହା କରିବା ଦ୍ୱାରା ନିଜକୁ ସତେଜ କରିବା ସହ ଓଜନ ହ୍ରାସ ମଧ୍ୟ କରିହେବ। ଧନିଆ ପାଣି, ଧନିଆ ହଜମକାରୀ ଏନ୍ଜାଇମ୍ ଓ ରସକୁ ଉତ୍ତେଜିତ କରିଥାଏ, ଯାହା ଆମ ହଜମ ପ୍ରକ୍ରିୟାକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହା ମଧ୍ୟ ଫାଇବରର ଏକ ଉତ୍ତମ ଉତ୍ସ। ଏହି ପାନୀୟରେ ଖଣିଜ ପଦାର୍ଥ ଏବଂ ଭିଟାମିନ୍, ପୋଟାସିୟମ୍, ଆଇରନ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଫ୍ଲୋରିକ୍ ଏସିଡ୍ ଏବଂ ଭିଟାମିନ୍ ଏ, ସି ଭରପୁର ମାତ୍ରାରେ ରହିଛି। ଗୋଟାଏ ଚାମଚ ଧନିଆ ମଞ୍ଜି ସହିତ ପାଣି ଫୁଟାନ୍ତୁ। ଏହାକୁ ଫୁଟିବା ପରେ ରାତିରେ ଥଣ୍ଡା ହେବାକୁ ଦିଅନ୍ତୁ। ଏହାକୁ ପରଦିନ ସକାଳେ ଛାଣନ୍ତୁ ଏବଂ ତାକୁ ପିଅନ୍ତୁ। ଜିରା ଲେମ୍ବୁ, ଜିରା ମେଟାବଲିଜିମ୍ର ହାର ବଢ଼ାଇବା ସହ ହଜମ ପ୍ରକ୍ରିୟାରେ ଉନ୍ନତି କରି କ୍ୟାଲୋରିକୁ ଶୀଘ୍ର କାଢ଼ିବାରେ ସାହାଯ୍ୟ କରିଥାଏ। ଜିରା ମଞ୍ଜିକୁ ରାତିସାରା ଭିଜାନ୍ତୁ। ତାପରେ ମଞ୍ଜି ସହିତ ପାଣି ଫୁଟାନ୍ତୁ। ତା'ର ମଞ୍ଜିକୁ ବାହାର କରିଦିଅନ୍ତୁ ଏବଂ ଉଷୁମ ପାଣିରେ ଅଧା ଲେମ୍ବୁ ରସ ମିଶାନ୍ତୁ ଏବଂ ଏହାକୁ ପ୍ରଥମେ ସକାଳେ ପିଅନ୍ତୁ। ମହୁ ସହିତ ଚିନାବାଦାମ ପାଣି, ଶୋଇବା ପୂର୍ବରୁ ମହୁ ଖାଇବା ଦ୍ୱାରା ଶୋଇବାର ପ୍ରାରମ୍ଭିକ ଘଣ୍ଟାଏ ମଧ୍ୟରେ ଅଧିକ କ୍ୟାଲୋରି କାଢ଼ିବାରେ ସାହାଯ୍ୟ ହୋଇଥାଏ। ଏଥିରେ ଭିଟାମିନ୍ ଏବଂ ମିନେରାଲ୍ସ ମଧ୍ୟ ଭରପୁର ମାତ୍ରାରେ ଥାଏ। ମହୁରେ ଥିବା ଅତ୍ୟାବଶ୍ୟକ ହରମୋନ୍ ଭୋକକୁ ବନ୍ଦ କରିଥାଏ ଏବଂ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଚିନାବାଦାମର ଆଣ୍ଟି ମାଇକ୍ରୋବାୟଲ୍ ଏବଂ ଆଣ୍ଟି ପାରାସେଟିକ୍ ଗୁଣ ଶରୀରକୁ ସୁସ୍ଥ ରଖିଥାଏ। ଏହା ସାଧାରଣତଃ ଥଣ୍ଡା, ଆଲର୍ଜି ଏବଂ କୋଲେଷ୍ଟ୍ରଲ୍ ଇତ୍ୟାଦିକୁ ରୋକିଥାଏ। ମେଥି ପାଣି, ମେଥି ପାଣି ହେଉଛି ଅନେକ ଉପକାରୀ ଭିଟାମିନ୍ ଏବଂ ଖଣିଜ ପଦାର୍ଥରେ ଭରପୁର, ଯେପରିକି ଲୌହ, ମ୍ୟାଗ୍ନେସିୟମ୍, ମାଙ୍ଗାନିଜ୍, ତମ୍ବା, ଭିଟାମିନ୍ B6, ପ୍ରୋଟିନ୍ ଏବଂ ଫାଇବରର ଗୁଣକାରୀ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନ୍ଫ୍ଲାମେଟୋରୀ ଗୁଣ ମଧ୍ୟ ରହିଛି। ଏଥିରେ ଥିବା ଫାଇବର କୋଷ୍ଠକାଠିନ୍ୟକୁ ରୋକିବାରେ ସାହାଯ୍ୟ କରେ। ଏଥିପାଇଁ ରାତି ସାରା କିଛି ମେଥି ମଞ୍ଜି ଭିଜାଇ ରଖନ୍ତୁ ଏବଂ ସକାଳେ ଖାଲି ପେଟରେ ସେହି ପାଣିକୁ ଛାଣି ପିଅନ୍ତୁ। ଦେଖିବେ ଏହା ଶରୀର ପାଇଁ ନିହାତି ଉପଶମ ହେବ।